Hello everyone, good morning. ମୁଁ ନନ୍ଦିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ତ ଚାଲ, ଆଜି ଜାତୀୟ ପତାକାର ଚିତ୍ର ଅଙ୍କନ କରିବା। ତା ସହିତ ଜାତୀୟ ପତାକା ବିଷୟରେ ଆପଣମାନଙ୍କୁ କିଛି କହିବି। ତ ମନ ଧ୍ୟାନ ଦେଇ ଶୁଣିବେ। ତା ସହିତ ଚିତ୍ରଟିକୁ କେମିତି କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ବହୁତ ଇଜି ଚିତ୍ର ବନେଇବି, ତା ସହିତ ବହୁତ 7 ମିନିଟ୍ରେ ସରିଯିବ। ତ 7 ମିନିଟ୍ ଆପଣମାନଙ୍କୁ ପେସେନ୍ସ ଦେଇକି ଶୁଣିବାକୁ ପଡ଼ିବ। ଆଉ ଆପଣ ଯଦି ସମୟ ଦେବେନି, ତାହେଲେ ବହୁତ କିଛି କଥା ଯେଉଁଟାକି କହିବି, ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ଚିତ୍ରଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଛନ୍ତି, ସର୍ବଦା ଉପରେ ନାଲି ରଙ୍ଗ, ନାରଙ୍ଗୀ ରଙ୍ଗ ରହିଥାଏ, ଯେଉଁଟାକି ଉପର ଭାଗ ନାରଙ୍ଗୀ, ଯେଉଁଟାକି ବୀରତ୍ୱ ଏବଂ ତ୍ୟାଗର ବାର୍ତ୍ତା ଦେଇଥାଏ। ମଝି ଭାଗ ଯେଉଁଟାକି ଧଳା, ସତ୍ୟ, ଶାନ୍ତି, ପବିତ୍ରତାର ବାର୍ତ୍ତା ଦେଇଥାଏ। ତଳ ଭାଗ ଯେଉଁଟାକି ସବୁଜ ରଙ୍ଗ, ସମୃଦ୍ଧି, ଶ୍ରମ ଏବଂ ବିଶ୍ୱାସର ବାର୍ତ୍ତା ଦେଇଥାଏ। ଏବଂ ଦେଖିପାରୁଥିବେ, ମଝିରେ ଯେଉଁ ଗାଢ଼ ନୀଳ ରଙ୍ଗ, ନ୍ୟାୟ ଏବଂ ଧର୍ମ, ପ୍ରଗତିର ବାର୍ତ୍ତା ଦେଇଥାଏ। ତ ଏଇ ଜାତୀୟ ପତାକାକୁ 1947 ମସିହା ଜୁଲାଇ ମାସ 22 ତାରିଖରେ ଆମ ଦେଶର ଶାସନ ବିଧାୟକ ସଭା ଏହାକୁ ଜାତୀୟ ପତାକାର ମାନ୍ୟତା ଦେଇଛି। ସେହି ଦିନଠାରୁ ଏହାକୁ ଜାତୀୟ ପତାକା ରୂପେ ଗ୍ରହଣ କରାଯାଇଛି। ଏହା ଆମ ଭିତରେ ଏକତା ଓ ସଦ୍ଭାବ ଆଣିଦେଇଛି। ଏହା ଆମ ଦେଶର ଗୌରବ। ତ କ'ଣ କ'ଣ ନିୟମ ମାନିବାକୁ ପଡ଼େ ଜାତୀୟ ପତାକା ଉଡ଼ାଇବା ବେଳେ, ଚାଲନ୍ତୁ କିଛି ଜାଣିବା। ଏହାର ନାରଙ୍ଗୀ ରଙ୍ଗ ଅଂଶ ଉପରକୁ ରହିବ। ଅନ୍ୟ କୌଣସି ଜାତୀୟ ପତାକା ଠାରୁ ଉଚ୍ଚରେ କିମ୍ବା ଡାହାଣ ପାର୍ଶ୍ୱରେ ଉଡ଼ାଇବା ନାହିଁ। ଜାତୀୟ ପତାକା ଜାତୀୟ ଦିବସ ପାଳନ ଦିନ ଉଡ଼ାଯାଇଥାଏ। ଏହି ପତାକାକୁ ଯେକୌଣସି ବ୍ୟକ୍ତି ସମ୍ମାନ ଓ ମର୍ଯ୍ୟାଦାର ସହ ଉଡ଼ାଇ ପାରିବେ। ରାଷ୍ଟ୍ରପତି ଭବନ, ରାଜଭବନ, ସଂସଦ ଭବନ, ବିଧାନସଭା, ସର୍ବୋଚ୍ଚ ନ୍ୟାୟାଳୟ, ସଚିବାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ସମସ୍ତ ସରକାରୀ ଅଫିସରେ ସବୁଦିନ ଜାତୀୟ ପତାକା ଉଡ଼ାଯାଏ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ରାଷ୍ଟ୍ରଦୂତ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗାଡ଼ିରେ ଜାତୀୟ ପତାକା ଉଡ଼ାଯାଇଥାଏ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ମଧ୍ୟରେ ଏହା ଉଡ଼ାଯାଇ ପାରିବ। ସୂର୍ଯ୍ୟାସ୍ତ ପୂର୍ବରୁ ଏହାକୁ ସମ୍ମାନର ସହ ଓହ୍ଲାଇ ଆଣିବାକୁ ପଡ଼ିବ। ଜାତୀୟ ପତାକାକୁ ଉଡ଼େଇ ଓହ୍ଲାଇବା କିମ୍ବା ଉଡ଼େଇବା ସମୟରେ ସମସ୍ତେ ନୀରବ ରହି ପତାକାକୁ ସମ୍ମାନ ଦେଖାଇବେ। ଜାତୀୟ ପତାକାକୁ କେବେ ହେଲେ ତଳେ ପକାଇବା ନାହିଁ। ଚିରି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଜାତୀୟ ପତାକାକୁ ଉଡ଼େଇବା ନାହିଁ। ଜାତୀୟ ପତାକାକୁ କେବଳ ଶୋକ ଦିବସ ପାଳନ ଅବସରରେ ଅର୍ଦ୍ଧନମିତ କରି ଉଡ଼ାଯାଏ। ତ ଆପଣମାନେ ତ ଜାଣିଲେ କ'ଣ ସବୁ ନିୟମ ମାନିକି ଆମେ ଜାତୀୟ ପତାକାକୁ ଉଡ଼ାଯାଇଥାଏ। ତ ଚାଲ ଜାଣିବା, ଏହାର 24ଟି ଅର ରହିଛି। ଆମ ଜାତୀୟ ପତାକାରେ ମୁଖ୍ୟତଃ ତିନୋଟି ରଙ୍ଗ ଥିବାରୁ ଏହାର ନାମ ତ୍ରିରଙ୍ଗା। ଏହାର ଆକାର ଆୟତାକାର। ଏହାର ଦୈର୍ଘ୍ୟ ପ୍ରସ୍ଥର ଦେଢ଼ ଗୁଣ। ଉଦାହରଣ ସ୍ୱରୂପ, ପତାକାଟିର ଦୈର୍ଘ୍ୟ ଯଦି 15 ସେଣ୍ଟିମିଟର ହେଲେ ପ୍ରସ୍ଥ 10 ସେମି ହେବ। ତ ଆପଣମାନେ ତ ଜାଣିଲେ ଜାତୀୟ ପତାକା ବିଷୟରେ କ'ଣ କ'ଣ ନିୟମ ମାନିକି ପାଳନ କରି, ମାନେ ଉଡ଼େଇବାକୁ ପଡ଼ିଥାଏ। ଆଉ ବହୁତ କିଛି କଥା ଆପଣମାନଙ୍କୁ କହିଲି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଏଇଠି ମୁଁ ମାର୍କର ପେନ୍ ଆଉ ପେନସିଲ୍ ସାହାଯ୍ୟରେ ହିଁ ମୁଁ କରୁଛି। ତ କିଛି ବାଲୁନ୍ ଏଇଭଳି ଭାବରେ କରିନେଇଛି, ତା ସହିତ ଜାତୀୟ ପତାକା ମୁଁ କରିନେଇଛି। ବହୁତ ଇଜି ଚିତ୍ର ଆପଣମାନଙ୍କ ପାଇଁ ରହିବ। ତ ଆପଣମାନଙ୍କ ପିଲାମାନେ ଯଦି ପାଠ ପଢ଼ୁଥିବେ, ଦେନ୍ ସେମାନେ ବି ବହୁତ ଇଜିଲି କରିପାରିବେ। ତା ସହିତ ବହୁତ ସାରା ନିୟମ ବି ସେମାନେ ଶୁଣିକି ମନେ ରଖିଦେବେ। ତ ଏଇଠି ମୁଁ ଏଭଳି ଭାବରେ ଗାର ପକାଇ ଦେଇଥିଲି, ଯେଉଁଟାକି ଆଟ୍ରାକ୍ଟିଭ୍ ଲୁକ୍ ଦେବା ପାଇଁ। ଦେନ୍ ଆପଣମାନେ ଭଲସେ ଦେଖନ୍ତୁ କେଉଁ ଭଳିଆ ଭାବରେ ମୁଁ କଲର୍ କରୁଛି। ତ ଏଇଟା ଯିଏ ହେଲେ ବି କରିପାରିବେ। ଯେକୌଣସି ଆର୍ଟିଷ୍ଟ ନଥିଲେ ବି ସେମାନେ ଏଇ ଚିତ୍ରଟିକୁ କରିପାରିବେ। ତେଣୁ ମୁଁ ବହୁତ ଇଜି ଚିତ୍ର ଚୁଜ୍ କଲି ଏବଂ ଏଇ ଚିତ୍ରଟିକୁ ମୁଁ ଆଙ୍କିବି ବୋଲି ମୁଁ ଭାବିଲି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଭଳି ଭାବରେ ମାର୍କର ପେନ୍ ସାହାଯ୍ୟରେ କରିନେଲି। ଦେନ୍ ତାକୁ ଏଇନା କ'ଣ କରୁଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଓନ୍ଲି 7 ମିନିଟ୍ର ଚିତ୍ର। ତ ବହୁତ ଇଜିଲି ଆପଣମାନଙ୍କ ପାଇଁ ରହିବ। ତା ସହିତ ଢେର ସାରା ଜିନିଷ ଆପଣମାନଙ୍କ ପାଇଁ କହିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ଏଭଳିଆ ଚିତ୍ର କରନ୍ତୁ। ମାନେ ଯେଉଁ 26 ଜାନୁଆରୀ ତ ଆସୁଛି, ତ ଆପଣମାନେ ସେଦିନ ମଧ୍ୟ ଏଭଳିଆ ଚିତ୍ର କରିପାରିବେ କିମ୍ବା ଆପଣମାନଙ୍କ ପିଲାମାନଙ୍କୁ ପ୍ରାକ୍ଟିସ୍ ପାଇଁ କହିପାରିବେ, ଯାହାଫଳରେ ସେମାନଙ୍କର ଜାତୀୟ ପତାକା ବିଷୟରେ ବହୁତ ସାରା ଧାରଣା ଆସିଯିବ। ତା ସହିତ ସେମାନେ ଚିତ୍ରଟିକୁ ଭଲ ଭାବରେ